ଆଜ୍ଞା ଶୁଣନ୍ତୁ, ଆଜି ଗୋଟେ ଘଟଣା ଦେଖିକି ମୋ ମନ ଭାରି ଦୁଃଖ ଲାଗିଲା। ସେଇଥିଲାଗି ମୁଁ ଏଇ କଥାଟା ସେୟାର କରୁଛି। ମାନେ ମୁଁ ସେ ପୁଅଟି କ'ଣ ହେଇଛି ନା, ତାଙ୍କ ଘରେ କୌଣସି କେଉଁ ପରିବାର ତାଙ୍କର କେଉଁ କାରଣ ଯୋଗୁଁ ପାଟିତୁଣ୍ଡ ହେଇଥିବେ କି କ'ଣ ହେଇଥିବେ, ସେ ପୁଅଟି ତା ବାପାକୁ ମାରିକିରି ମାନେ ଦୌଡ଼େଇ ଦେଲା ଧରିକି। ଆଉ ତା ମାଆ ବି ଡରରେ ପାଖରେ ପଶୁନଥାଏ। ହେଲେ ଏଇଟା କ'ଣ ଠିକ୍ କଥା? ବାପା ମା ଜନ୍ମ ଦେଇଛନ୍ତି, ତମେ ତାଙ୍କର ଯେତେ ଭୁଲ ଥିଲେ ବି ତାଙ୍କ ଭୁଲ ଧରିବା କଥା ନୁହେଁ। କିନ୍ତୁ ସେ ପିଲା ମାରୁଛି, ତାକୁ ବୁଝେଇଲାଠୁ ସିଏ କହୁଛି ଆଙ୍କୁ ମାରିବା ଦରକାର, ମାନେ ଇଏ ଏମିତି କର୍ମ କରିଛନ୍ତି। ହେଲେ ତମେ କିଏ ଯେ ତା କର୍ମ ତମେ ବି ତ ପିଲା ଜନ୍ମ କରିଛ। ସେ କାହିଁ ତମର ତମେ କୁ କାହିଁକି ତମେ ସେଇଭଳିଆ ନ କରିବ? ଆଜି ଭୁଲ ଦେଖି ତମେ କହୁଛ ନା, ମାନେ ସମୟ ଏମିତି ଆସିବ କାଲି ଠିକ୍ ଥିଲେ ବି ତମ ପିଲା ସେଟାକୁ ଠିକ୍ ବୋଲି ସପୋର୍ଟ କରିବନି, ସେଟା ଭୁଲ କହିକି ତମକୁ ପିଟିବ। ଏରା ଅନ୍ଧାରକୁ ଉଦ୍ଧାର ଥୁଆ ହେଇଛି, ଏମିତି କେବେ କରିବ ନାହିଁ। ମାନେ ଓଡ଼ିଆ, ଆମ ଜଗନ୍ନାଥ ଦେଶ ଆମର, ଓଡ଼ିଆ ସନାତନ ଧର୍ମ ଆମର, ଆମ ଓଡ଼ିଆ ଲୋକ, ଏମିତି କଲେ ହବ କି? ବାପା ମାଆଙ୍କୁ ସବୁବେଳେ ସମ୍ମାନ। ବାପା ମା ଯଦି ଭୁଲ କାମ କରିଛନ୍ତି, ତାଙ୍କ ଫଳ ସେ କେମିତି ଦଣ୍ଡ ପାଇବେ ଭଗବାନ ସେଇଟା ନିର୍ଦ୍ଧାର୍ଯ୍ୟ କରିବ। ଦୟାକରି ତମେ ସେ ବାପା ମାଆଙ୍କୁ କିଛି କୁହନି, ଆଉ ତାଙ୍କୁ ବାଡ଼ାବାଡ଼ି କରନି, ଧିକାର ଗାଳିଗୁଲଜ କରନି ହେଲା, ଏତିକି ଅନୁରୋଧ। ତେଣୁ ବାପା ମାଆଙ୍କୁ ମାରନି, ଆଉ ତାଙ୍କୁ ସମ୍ମାନ ଦିଅ ଟିକେ। ଆଉ ତାଙ୍କେ ସେ ଯାହା କରିଛନ୍ତି, ବରଂ ସେଗୁଡ଼ାକ ସେମାନେ ଭୋଗିବ। ଭଗବାନ ତାଙ୍କ ପାଇଁ କେଉଁ ଦଣ୍ଡ ରଖିଥିବେ, ସେଇଟା ତାଙ୍କ ପାଇଁ ସେ ନିର୍ଦ୍ଧାର୍ଯ୍ୟ ସ୍ଥିର କରିବେ। ଦୟାକରି ବାପା ମାଆଙ୍କୁ ଏମିତି ବ୍ୟବହାର କରନି।